ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ପାଖରେ ଯେତେବେଳେ ବଡ଼ି ନଥାଏ, ମୁଁ କିଛି ବିରିକି ଭିଜେଇକି ଗ୍ରାଇଣ୍ଡିଙ୍ଗ କରି ତାକୁ ଭଲସେ ଫେଣେଇ ଦିଏ। ତାପରେ ସେଥିରେ କଟା ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଲୁଣ ପକେଇକି ଛୋଟ ଛୋଟ ଗୋଲ ଗୋଲ କରି ଯେମିତି ବଡ଼ି ପରା ହୁଏ, ସେମିତି ଛାଣିଦିଏ। ପିଆଜ, ରସୁଣ, ଲଙ୍କା ନ ପକେଇକି ଖାଲି ଲୁଣ ପକେଇକି ବି ଛାଣି ହେବ। ଟିକେ ଛୋଟ ଛୋଟ କଲେ ବେଶୀ ଭଲ ହେବ। ଏଇଠି ଟିକେ ମୋର ବଡ଼ ବଡ଼ ହେଇଗଲା। ଖାଲି ଲୁଣରେ ବି ମୁଁ କିଛି ଛାଣି ନେଇଗଲି। ଆଉ ଛୁଇଁ ଆଳୁ ତରକାରୀରେ ବଡ଼ି ନହେଲେ ତ ଭଲ ଲାଗିବନି। ବଡ଼ିଟା ଟିକେ ପଡ଼ିଲେ ବାସ୍ନା ହୁଏ। ଛୁଇଁ ଆଳୁ ତରକାରୀ ଛୁଙ୍କ କରିସାରିଲା ପରେ ଲାଷ୍ଟକୁ ସେସବୁ ପକେଇକି ଫୁଟେଇ ଦେଲି। ଝୋଳଟା ଟିକେ ପତଳା ରଖିଲେ ଏଇ ବଡ଼ି ଗୁଡ଼ାକ ଯେଉଁ ପଡ଼ିଛି, ଟିକେ ପାଣି ଆବଜର୍ବ କରିନେବ, ଶୁଖିଲା ହେଇଯିବ। ବଡ଼ି ଠାରୁ ଏଇଟା ବହୁତ ଟେଷ୍ଟ ଆଉ ସଫ୍ଟ ବି ଲାଗେ। ଥରେ ତ ସିଓର ଟ୍ରାଏ କରିବେ। Thank you for watching.